ଗତ 2 ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଏହାର ଭରପୁର ଫାଇଦା ଉଠାଇଛନ୍ତି ଦୁର୍ବୃତ୍ତମାନେ। ଆଜ୍ଞା ହଁ, ଆପଣମାନେ ଚୋରି କଥା ତ ଶୁଣିଥିବେ, ମାତ୍ର ଥାନା ସମ୍ମୁଖରେ ଚୋରି ହେବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। କଥାଟା ହଜମ ନ ହେଉଥିଲେ ବି ସତ। ବର୍ଷାର ସୁଯୋଗ ନେଇ ବାରିପଦା ଟାଉନ୍ ଥାନା ସମ୍ମୁଖରୁ କଳାକନା ବୁଲାଇଲେ ଦୁର୍ବୃତ୍ତମାନେ। ସମ୍ମୁଖରେ ଥିବା ହୋମିଓ ଡ୍ରଗ୍ ହାଉସ୍ରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କେତେକ ଦୁର୍ବୃତ୍ତ କବାଟ ଭାଙ୍ଗି ନଗଦ 1.5 ଲକ୍ଷ ଟଙ୍କା ଚୋରି କରି ନେଇଯାଇଛନ୍ତି। ଏହି ଘଟଣାକୁ ନେଇ ଔଷଧ ଦୋକାନ ମାଲିକ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଥାନା ସମ୍ମୁଖରୁ ଚୋରି ହେବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ଣ୍ଣଚନ୍ଦ୍ର ଜେନା। କ'ଣ ହେଇଛି ଘଟଣା? କାଲି ଆମେ ଦୋକାନ ବନ୍ଦ କରି ଗଲୁ 9:30 ବେଳେ। କାଲି ରାତିରେ ବର୍ଷ ବର୍ଷା ବର୍ଷି ହେଉଥିଲା। ସକାଳେ ଆସିକି ଆମେ ଦେଖିଲୁ ଯେ ଆମ କବାଟ ଭଙ୍ଗା ହେଇଛି, ବୁଝିଲ। ଆମେ ଖୋଲିକି ଦେଖିଲୁ, ପୁରା ପୁରା ଭାଙ୍ଗି ପଇସା ନେଇଯାଇଛନ୍ତି। ମୋର ଥିଲା, କାଲି ବର୍ଷା ପାଇଁ ବ୍ୟାଙ୍କ ପଠାଇ ପାରିନଥିଲି ପଇସା। ଆଉ 1,20,000 ଟଙ୍କା ଥିଲା ଖୁଚୁରା ପଇସା, ଆଉ 20-25 ହଜାର ଟଙ୍କା ଥିଲା, ବୁଝିଲ ନା। ଏମିତି ଲକ୍ଷେ 40, 45, 50 ଭିତରେ ଥିଲା। ଖୁଚୁରା ଗୁଡ଼ା ସବୁ ନେଇଯାଇଛନ୍ତି। କିଛି ଛିଡ଼ା ନୋଟ୍ ବି ଥିଲା, ବ୍ୟାଙ୍କକୁ ରିଟର୍ଣ୍ଣ ହେବା ପାଇଁ ଯିବା ପାଇଁ ରଖା ହେଇଥିଲା, ସେ ବି ନାହିଁ। ଆଉ ସେମିତି ନେଇଯାଇଛନ୍ତି। ସକାଳେ ଦେଖିଲୁ, ଥାନାରେ ଏଫଆଇଆର୍ ଦେଇଛୁ। ଆଉ